ରାସ୍ତାରେ କଣ କରିବି ଯାଉଛି ବାତ୍ୟା ଛାଡ଼ିକି ଯାଉଛି ବର୍ତ୍ତମାନ ଯାଉଛି ଏବେ କୁଟା କୁଟି ଥୋଇ ଯାଇଲି ଗୋରୁ ଗାଈ ନେବି ଆଉ ଯାଉଛି ଫେରେ ଜାଣିପାରେ ତ ବାତ୍ୟା ଛାଡ଼ି ଗୋରୁ ଗାଈ ସବୁ ତମେ ତ ଜାଣିକି ଧୀରେ ଔଷଧ ପତ୍ର ଆଉ ତମେ ବ୍ରେକ୍ ଦଉନା ବାଡ଼େଇ ଦବ ମେଡ଼ିକାଲ ଯିବା ଆମ ଗାଁରେ ଚାରିକର ପାଣି କଣ କରିବି ସରକାର ଶୁଣିବ ସରକାର ଶୁଣିବେ ବନ୍ୟା ସରିଲା ପରେ ସରକାର ଶୁଣନ୍ତି ଏଇଟା ନୂଆ କଥା ନବୀନଙ୍କର ନାହିଁ ମୋର ଗଲା ପରେ ପୋଲିସ ଆସିବ ଏଇଟା ଜାଣିନୁ କି ଇଏ ଆମର ଭଗିଆ ଭାଇ ଭଗିଆ ଭାଇ ଆମର ସେ ଯାଉଥିଲେ ଆଉ ବାଡ଼େଇ ଦେବ ଗୋଟେ ଛୋଟା ହେଇଥିଲା ଗୋରୁ ଯାଇବ ପିଲା ଛୁଆ ଭାସି ଯାଇଥିବ ଜାଗା ତ ନାହିଁ କୋଉଠି ଜଣା ପଡୁନି କଣ କରିବେ ଆସ ଟିକେ କଣ କରିବେ ଜାଗା ଦେଇ ଥର ଭଲ ସେ ଜାଗା ହବ ମାମୁ ଆଗୁଆ ମାମୁ ଆଗୁଆ ନେଇଯାଇଛନ୍ତି ପାଣି ବସିଲା ତାଙ୍କେ ତ ପଛରେ ବସିଲା କୁଟା ସବୁ କୁଟା ନେଇଯାଇଛି ଏଇ କୁଟା ଦେଖନ୍ତୁ କୁଟା ସବୁ ନେଇଯାଇଛି ଆଗୁଆ ବହିକି ଆଗୁଆ ନେଇଯାଇଛି ଗୋଟେ ପାଣି ଆମର ଜଙ୍ଗେ ପାଣି ହେଇଯାଇଛି ବସିକି ଆସିବେ ଯାଇକି ନେଇକି ଆସିବି ଆଉ ବର୍ତ୍ତମାନ ସାପ ମାପ ସବୁ